ବ୍ରହ୍ମପୁରରେ ଦିନ ଦ୍ୱିପହର ସମୟରେ ଅପରାଧୀମାନଙ୍କର ଆତଙ୍କ। ଆଜି ଦିନ 11:20 ସମୟରେ ବ୍ରହ୍ମପୁର ଖାଜାସାହି ୱାର୍ଡ ନମ୍ବର 17 ଚୋରି ସମୟରେ ଘରେ ତିନି ଜଣ ମହିଳା ଏବଂ ଜଣେ 15 ବର୍ଷର ଛୋଟ ପିଲା ଉପସ୍ଥିତ ଥିଲେ। ଘରେ ଖୋଲାଥିବା ସମୟରେ ଦୁଇ ଜଣ ଚୋର ଘରେ ପଶି 70,000 ଟଙ୍କା ନେବା ସହ ପିଲାଟିର ବେକକୁ ଛୁରୀ ଦ୍ୱାରା ଆଘାତ କରି ଫେରାର ହୋଇଯାଇଛନ୍ତି। ଚୋର ଦୁଇ ଜଣ ମୁହଁରେ କଳା କପଡ଼ା ଦେଇ ଘରେ ପ୍ରବେଶ କରିଥିଲେ। ପିଲାଟିକୁ ସିଡ୍ଡି ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଛି। ଏହାକୁ ନେଇ ପରିବାର ଲୋକେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଆସି ତଦନ୍ତ ଜାରି ରଖିଛି। ୟାମିନ ରସିଦ, ମାମୁନ ରସିଦ ହେଉଛନ୍ତି ମୋ ବଡ଼ ଭାଇ। ସେମାନେ 11:15, 11:20 ଭିତରେ ଭାଇନା ବଡ଼ ଭାଇନା ନଥିଲେ, ତାଙ୍କେ କାମରୁ ଗୋଟେ ବାହାରି ଯାଇଥିଲେ, ମୁଁ ହେଲେ ଘରେ ନଥିଲି। ଦୁଇ ଜଣ କଳା କପଡ଼ା ପିନ୍ଧିକି ମୁହଁରେ କପଡ଼ା ଘୋଡ଼େଇକି ଘର ଭିତରେ ପଶିଲେ। 70,000 ଉପରେ କ୍ୟାସ୍ ଥିଲା, ତାଙ୍କେ ନେଇଲେ। ତାପରେ ମୋ ଛୁଆ ପିଲାଟି ଥିଲା ଭାଣିଜୀ, ତା ବେକରେ ଚାକୁଟା ଚଳେଇଦେଲେ। ଆଉ ତାପରେ ଘଟଣା ଏମିତି ହେଇଛି, ମୋତେ ଫୋନ୍ ଆସିଲା ବେଳକୁ ତାଙ୍କେ ପଳେଇଛନ୍ତି। ଆଉ ଘର ଘଟଣା କରିକି କାଣ୍ଡ କରିକି ପଳେଇଛନ୍ତି। ଏ ଖାଜା ସାହି ଟାଉନ୍ ଥାନା ଅଣ୍ଡର ଆସେ। ପ୍ରାୟ 11:20 ରୁ 11:50 ଭିତରେ ହେଇଛି ଘଟଣା। ଦୁଇ ଜଣ ଥିଲେ, ସେଇଟା ତ ପିଲାଟା କିଛି କହିଲାନି, କାହିଁକିନା ଆମେ କେହି ନଥିଲୁ। ସେ ଯାହା ଦେଖିଛି ମୁଁ ଭାଣିଜୀ ଦେଖିଛି, ଛୁଆ ପିଲାଟେ 15 ବର୍ଷ ପିଲାଟା, ସେ ଝିଅ ପିଲାଟା ଧମକ ଫମକ ନାହିଁ, ତାର ବେକ ତାର ଧରିଦେଲେ। ସେ ଯେମିତି ହାବୁଡ଼ାରେ ପଡ଼ିଗଲା ତା ବେକଟା ଧରିଦେଲେ। ଯେ ପଇସା ଧରିଥିଲା ସେ ଆଗେ ପଳେଇଲା, ତାପରେ ସେ ଯେମିତି ପଳେଇଲା ଆକୁ କନଫର୍ମ ହେଲା ଗୋଟେ ମୋର ପଳେଇଛି। ସେ ତାକୁ ପିଲାଟାକୁ ବେକ ଚିପି ତାକୁ ଇଏ କରି ପଳେଇଲା। ସେଇଟା ଆମେ ହେଲେ ଏବେ ପର୍ଯ୍ୟନ୍ତ ଇଏରେ ଅଛି, ପୁରା ସକ୍ରେ ଅଛି, କେମିତି କ'ଣ ଜଣାପଡ଼ିଲା ଆମେ ହେଲେ ଜାଣିନୁ। ତାଙ୍କର କଥା କରିବାର ଯେଉଁ ଇଏଟା ଥିଲା, ଟିକେ ବିହାରୀ ଲାଙ୍ଗୁଏଜ୍ ଭଳିଆ କଥା ଥିଲା, ତାଙ୍କର କଥାବାର୍ତ୍ତାରେ ଯେଉଁ କରୁଥିଲେ। ସନ୍ଦେହ ତ ବର୍ତ୍ତମାନ କାହା ଉପରେ କିଛି କୁହାଯାଏନି, କାହିଁକିନା ମୁହଁରେ ପୁରା କପଡ଼ା ଘୋଡ଼େଇକି ଥିଲେ ତାଙ୍କେ। ହଁ, ପୋଲିସ ଆସିଥିଲେ, ଟାଉନ ଥାନାରେ ଯାଇକି FIR ଦିଆହେଇଛି, ତାଙ୍କେ ଯାଞ୍ଚ ପଡ଼ତାଳ ଚଳିଛନ୍ତି। ଅଭିଯୋଗ କିଏ ଆଉ ରହେ ଆପକା? ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।